तेबे मो सहित जोड़ी है सारी हापी कर आउ मामुनी कर से मानकर पाखकु जीवा नियाती भावे से दिन सत कौन थिला सब विषय आलोचना करवा हापी बाबू आपन को बहुत बहुत स्वागत मामुनी मैडम आपन को भी बहुत बहुत स्वागत जेहेतु आपण माने समय भाग करी आम सहित जोड़ी होती कारण बिवाद परे बोधे हुए जदि सीधा सड़क जीवा से दिन चित्र आज चित्र भितर कि फरक अच्छी से दिन हापी बाबू आपड़े मामुनी मैडम पाक जाऊ आपण दूरे दूरे रोते आज गोटे इयरफोन को दुईज जाक यूज करवाई एवं जहाँ मुझ स्क्रीन देखुची ये जो भलपाइवा केमती बदल मैडम मुझे मामुनी मैडम ठीक जाना चाहिए हापी बाबू से दिन ये हापी बाबू हाथ उठेवापर आपण पाखु जाऊते आप दूरे जाऊते आज आप पाखक पलि आस गोटे इयरफोन को दुईज यूज कर ये चित्र केमती बदलला मामुनी मैडम मामुनी मैडम शुणी पार मोर कह कथा कि से दिन राति हापी बाबू को आप देखिकी जमी भयभीत हो जाते जमी दूरे जाऊते आज केमती पाखक पलि आसे आज चित्र कि अलग कौच आज गोटे भल पाइबा कथा आम देखिपु गोटे इयरफोन को दुईज व्यवहार कर चित्र केमती बदलला आज्ञा स्वामी स्त्री सब बड़े एमती रही आदिन तो सेमती किए प्रोब्लेम हो गला जो माने मेडिसिन दे देले से जानी पालेनी से भी एमती व्यवहार कहीं कले मु तो निजे भी जानी पालेनी आदिन से मु भयभीत हो जाए प्रथम थर पर भयभीत होइथिली ना आगु बहुत थर भयभीत होइछंती नाही नाही आगु हे नांती ना ना अच्छा आज ये तो एकाटे होइछंती भरोसा अछि आउ केबे भयभीत करबे नाही आपी बाबू आपन को निश्चय भरोसा अछि भरोसा रखि छी अच्छा एबे हापी बाबू आपन मो आवाज पाउछंती अगेन अच्छा गोटे सीधा प्रश्न अनुताप अछि अगेन काहे के अनुताप अछि हापी बाबू अन्य को विश्वास करिवा अन्य को विश्वास करी मुझे प्रॉब्लम होती है सिद्ध में मुझे तो अनुताप धर्मपत्नी को ऊपर हाथ उठाए पे अनुताप नहीं अनुताप तो बहुत अच्छी धर्मपत्नी को ऊपर हाथ उठाबार किसी कारण नहीं कथा हला सब छोट कथा बड़ कथा किसी नहीं ये कथा टाक हाइलाइट कर दिगला जेते बड़े निशाशक्त अवस्था रे मु गाड़ी ड्राइविंग करूथली केही केबे प्रश्न करिनांती यात्रा रे चलुथिबा साधारणत आपण तो मते भला हेबे जानिचंती साधारणत यात्रा जगत रे मोर कोन रेकॉर्ड मु केमि पिला कोन से समस्त आपण अन्य मन को पछरि बुझिले तो लोक तो विवाद करबा को बहुत अच्छा लोक छोट कथा को बड़ करबा को घटना हो से दिन स्प्राइट बोतल ले जते बेले मते निशा दिया गला उद्देश्य मूलक भाव ता पूर्व मो गाड़ी थे भंगा जाइथला काच ता पूर्व जते बेले ड्यूटी समय मो राति 12 जाए मो डोर बाहर पर लॉक कर दिया जाइथला जेंति मो ड्यूट फेल हे मते हम मैनेजर से रूम मैनेजर कबाट कर दी तो ये प्रतिभा भाव रे आगुर मो बहुत शिकार हे छी चेंज अनुष्ठान निष्पत्ति यात्रा सर गोटे सीन अच्छी से मत स्प्राइट बोतल कम 90 ml पाखापाखि गोटे लिकर से बहुत बाध्य बाध्य कथा रखी मुझे भूल कर सेतिकी पिले परे मो मानसिक भारसाम्य हरे बस आपण निजे चिंता करंतु मत अल्प बहुत समस्त पियंती मु कोनसे चोरी करिनि कि दारी करिनि कि परक्रिया प्रीति करिनि कि किंतु हापी बाबू मु आपण को अटकेबा को चाहे चोरी करिबा परक्रिया प्रीति करिबा ताठरो सांघातिक काम होउछि मद निशा मद पीबा कारण बोधे हुए आजर जो चित्र मु देखुछि गोटे स्क्रीन ने
ଆପଣ ଦୁଇ ଜଣଙ୍କୁ ଇଏ ଭଲ ପାଇବା ସବୁବେଳେ ରହିବାର ଆବଶ୍ୟକତା ଅଛି। କାରଣ ଆମ ହିନ୍ଦୁ ସଂସ୍କୃତି ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ବନ୍ଧନକୁ ପବିତ୍ରତା ଦେଇଥାଏ। ସ୍ୱାମୀ ସେଇ ପୁରୁଷ କୁହାଯାଏ, ସେଇ ମାନେ କୁହାଯାଏ ସେଇ ପୁରୁଷତ୍ୱ ଯାହା ଭିତରେ ଥାଏ ସେ କେବେ ନିଜ ପତ୍ନୀ ଉପରେ ହାତ ଉଠାଏ ନାହିଁ। ଆମ ସଂସ୍କୃତି ଆମ ସଂସ୍କାର ଏହା ଶିଖାଇ ଥାଏ। କିନ୍ତୁ ହାପିଆ ବୋଉ, ମୁଁ କାଲି ଆପଣଙ୍କୁ କହିଦେଉଛି କି ମଦ ପିଇବା ପରେ ଆପଣ ଯାହା କଲେ ତା ସମାଜ ଦେଖିଲା, ନିନ୍ଦିତ ହେଲେ। କିନ୍ତୁ ଏଇଟା ପ୍ରି ପ୍ଲାନିଂ, ସମ୍ପୂର୍ଣ୍ଣ ଭାବେ ପ୍ରି ପ୍ଲାନିଂ। ଗୋଟେ ଲୋକକୁ 90 ଏମଏଲ୍ରେ ସେ କେବେ ତା ମାନସିକ ଭାରସାମ୍ୟ ହରେଇ ବସେନି। ମୁଁ ଯେତେବେଳେ ମୋ ମାନସିକ ଭାରସାମ୍ୟ ହରେଇ ବସେନି, ଇଏ ପ୍ଲାନ କଲେ ଆପଣଙ୍କ ବିରୁଦ୍ଧରେ ଆପିଆବୁ ବହୁତ ଶତ୍ରୁ ଅଛି ଦିଦି। କାହାର ସ୍ୱାର୍ଥ ଅଛି? ଆପଣଙ୍କୁ ନା ବଦନାମ କଲେ, ଆପଣଙ୍କୁ ବଦନାମ କଲେ ତାଙ୍କର କଣ ଫାଇଦା ମିଳିବ? ଫାଇଦା ମିଳିବ ମୁଁ ବଦନାମ ହେଲେ? ସମସ୍ତେ ଚାହାନ୍ତି ମଣିଷ ଟିକେ ଆଗକୁ ଗଲେ। ଏଇଟା ହେଲା ଓଡ଼ିଶା, ହେଲା କଙ୍କଡା, ଗୋଡ ଭିଡ଼ା ଯାଏ ଏଥିରେ। କୋଉ ଲୋକ ଆଗକୁ ଗଲେ ତା ଗୋଡ ଭିଡ଼ା ଆପଣ ଅନୁଭବ କରୁଛନ୍ତି ଓଡ଼ିଶା ହେଉଛି କଙ୍କଡା, ଯାହାଫଳରେ ଗୋଡ ଭିଡ଼ନ୍ତି ଜଣେ ଆଗକୁ ଗଲେ? ନିଶ୍ଚିତ 100%। କାହିଁକି ଭାବୁନାହାନ୍ତି ଏଇ ଓଡ଼ିଶାର ଲୋକମାନେ ଆପଣଙ୍କୁ ଭଲ ପାଇଛନ୍ତି, ଆଜି ଯାହା ବି ପରିଚୟ ପାଇଛନ୍ତି ଏଇ ଓଡ଼ିଶା ଲୋକଙ୍କ ପାଇଁ? ନାଇଁ ନାଇଁ ଓଡ଼ିଶାର ଲୋକମାନଙ୍କ ପାଇଁ ମୁଁ କହିବାଟା ଭୁଲ ହେଲା। ଓଡ଼ିଶା ଲୋକ ନୁହଁ, କିଛି ଲୋକ ଅଛନ୍ତି, କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବରେ ବଦନାମ କରନ୍ତି। ତ ମୋ କହିବାର କଥା, ଯେତେବେଳେ ଗୋଟେ ଲୋକ, ମୁଁ ଇମ୍ବାଲାନ୍ସ ହେଲି, ମୋ ସାଙ୍ଗରେ ଇମ୍ବାଲାନ୍ସ ଯେତେବେଳେ ହେଲି, କଣ ପ୍ରୋବ୍ଲେମ ହେଲା ତ ପ୍ରୋବ୍ଲେମଟା ଆଟଲିଷ୍ଟ ବୁଝିବା କଥା। ମୁଁ କାହିଁକି ହାତ ଉଠେଇଲି ଗାଡି ଡ୍ରାଇଭିଂ ସମୟରେ ଯେତେବେଳେ ମୁଁ ଗାଡି ଚଲଉଥିଲି? ସେଦିନ କଣ ଘଟିଲା ଆପିଆ ଟିକେ ଦୟାକରି କହିବେ କି? ଯେତେବେଳେ ଦୁଇ ଜଣଙ୍କର ଯାତ୍ରା ସରିଯାଇଛି, ଘରକୁ ଆପଣ ଫେରୁଛନ୍ତି କାର୍ରେ, ଏମିତି କଣ ଘଟିଲା ମାମୁନି ମ୍ୟାଡମ ଉପରେ ଆପଣ ହାତ ଉଠେଇବାକୁ ପଡ଼ିଲା? ଘର ମାନେ କଳି, ଆପଣମାନେ ସମସ୍ତେ ସାଧାରଣତଃ କ୍ୱେଶ୍ଚିନ୍ କରିବେ ଯେ କଳିଟା ତମ ଘର ଭିତରେ ହେଇଥାନ୍ତ। ଆମର ତ କୌଣସି ଘର ଦ୍ୱାର ନାହିଁ, 10 ମାସ ବାପା ମାଙ୍କୁ ଛାଡ଼ିଛି ଆମେ ଯାତ୍ରା ପଟରେ ରହୁଛୁ। ମୁଖ୍ୟ କଥା, ଦ୍ୱିତୀୟ କଥା, ସେଦିନ ଆମର ସିଫ୍ଟିଂ ହଉଥିଲା। ଆଜ୍ଞା, 10ରୁ ପ୍ରାୟ 100 ମିଟର ଯାଇଛି, ମୋ ମୁଣ୍ଡ କିଛି କାମ କଲାନି, ମୋତେ ଇମ୍ବାଲାନ୍ସ ହେଲା। ମିସେସ୍ କହିଲା ବାରମ୍ବାର ତମ ଗାଡି ରଖ, ତମକୁ ନିଶା ଖାଇଛନ୍ତି କଣ? ମୋ ମଦରକୁ ଫୋନ ଲଗେଇଲା। ମୁଁ ରାଗିଲି, ମୋ ବୋଉ ତୁ କାଇଁ ଫୋନ ଲଗଉଛୁ, ରହ ମୁଁ ଗାଡି ରଖିବି ଆଗରେ। ଏତିକି କହିବା ଭିତରେ ସେ ମୋ ଷ୍ଟେରିଂ ହ୍ୱିଲ୍ ଦେଇକି ହ୍ୟାଣ୍ଡବ୍ୟାଗ୍ ଦେଇକି ଚାବି ନେଇଗଲା, ଯୋଉଟାକି ରାଗରେ ମୁଁ କାଇଁ ମାରୁ ନା କଣ କହିବି, ହାତଟା ମୋ ବହୁତ ସେନ୍ସିଟିଭ ଜାଗା, ନାକଟା ଏଇ ଭିତରେ ବାଜିଲା। ମାନେ ତମେ ସେ ବିକଳ ଓହ୍ଲେଇ ପଡ଼ିଲା ବାହାରକୁ, ବୋଲ ବୋଲ ମାରିଦେଲ ବୋଲି। ଏତିକି ଘଟଣା ମଧ୍ୟ ମୁଁ ଯାଇକି ତାକୁ ଡାକୁଛି ପଳେଇ ଆସ ବୋଲି। କିଛି ଲୋକ ତ ଅଟକେଇ ଦେଲେ ଆଗରୁ ପ୍ରି ପ୍ଲାନିଂ, କ୍ୟାମେରା ତାରା ଫୁଟିଲା ଭଳିଆ କ୍ୟାମେରା ଫୁଟୁଥାଏ, ଗୋଟେ କ୍ୟାମେରା ନୁହଁ 50ଟା ଖଣ୍ଡେ କ୍ୟାମେରା ସୁଟିଂ କରୁଥାନ୍ତି। ମୁଁ ସେ ଲୋକଙ୍କୁ ବାରମ୍ବାର ମନା କରୁଛି, ଭାଇ ଆପଣମାନେ ଯାଆନ୍ତୁ, କିଛି ଘଟଣା ହେଇନି, ମୁଁ ତାକୁ ମାରିନି। ମୁଁ ବି କାହିଁକି ମାରିବି, କାହିଁକି ହାତ ଉଠିଲା ମୁଁ ବି କିଛି ବୁଝିପାରୁନି। ତାକୁ ସେଟା ଡାକୁଛି ମୁଁ, ତୁ ପଳିଆ। ସିଏ ଆଶ୍ଚର୍ଯ୍ୟ ହେଉଛି, ଚାହୁଁଛି 10 ବର୍ଷ ଭିତରେ ଯିଏ ମୋତେ ହାତ ଉଠେଇ ନଥିଲେ ସେ ଆଜି ମୋତେ କାହିଁ ହାତ ଉଠିଲେ, ମୁଁ କିଛି ଜାଣିପାରିଲିନି। ତାପରେ ମୁଁ ଗାଡି ବି ଡ୍ରାଇଭିଂ କରିପାରିଲିନି, ମୋତେ ନେଇକି ଅନ୍ୟ ଜଣେ ଡ୍ରାଇଭର ନେଇକି ସିଫ୍ଟ କରେଇଲେ, ମେଡିକାଲ ନେଇକି ଗଲେ, ତାକୁ ଆମ ଷ୍ଟାଫ୍ ନେଇକି ଗଲେ। ତ ମୁଁ ଏଠି କହିବାକୁ ରଖିବି, ଆପଣ ସବୁବେଳେ ଘର ଭିତରେ କଳି ଅଛି, ତ ଏଇଟା ହେଲା ଛୋଟିଆ କଥା। ମତେ ସେଠି ଆପଣ ମତେ ସେଠି ଅନ୍ୟ ଯୋଉ ଲୋକମାନେ କ୍ୟାମେରା କରିବା ପରିବର୍ତ୍ତେ ମତେ ବୁଝେଇ ପାରିଥାନ୍ତେ, ପଚାରି ପାରିଥାନ୍ତେ କଣ ଘଟଣା ହେଇଛି, ସେଇଠି ଉସ୍କା ଯାଉଛି। ଆଉ ଗୋଟେ କଥା ଜାଣିଛନ୍ତି, ତା ପୂର୍ବରୁ ବର୍ତ୍ତମାନ କିଛି, ତାହା ନାଁ ମୁଁ ଧରିବାକୁ ଚାହୁଁନି, କିଛି ମହାମାନ୍ୟ ବ୍ୟକ୍ତିମାନେ ଅଛନ୍ତି ଯାତ୍ରା ଜଗତରେ, ସେମାନେ ମୋ ଗାର୍ଡିଆନ ହେଲେ, ମୋ ଯାତ୍ରା ପଟରେ ଗାର୍ଡିଆନ ହେଲେ ଆମ ଶ୍ୱଶୁର, ଯେହେତୁ ଆମ ଘରଟା ବାଲୁଗାଁ ଲାଇନ, ମୋ ଶ୍ୱଶୁରଙ୍କ ଘର ହେଲା ଯାଜପୁର ଟାଉନ, ସିଏ ଆମର ଗାର୍ଡିଆନ, ସିଏ ଆମ ପାଖକୁ ସବୁବେଳେ ଯିବା ଆସିବା କରନ୍ତି, ସବୁ ଜାଣନ୍ତି, ସେ ଯାତ୍ରା ସହ ସଂଶ୍ଲିଷ୍ଟ, ତାଙ୍କ ଫୋନ ନମ୍ବର ସମସ୍ତ ପାଖରେ ଅଛି, ସିଏ ଆମର ଭଲ ମନ୍ଦ ସବୁ ବୁଝେ। ତାଙ୍କୁ ଫୋନ କରି କୁହାଯାଉଛି ଯେ ଝିଅକୁ ସେଠି ରଖନି, ନେଇ ଆସ, ଡିଭୋର୍ସ କର, ଆମେ ତମକୁ ପଇସା ଦବୁ, ଆମେ ତମକୁ ଇଏ ଦବୁ। ସିଏ କହିଲେ ମୋ ଜ୍ୱାଇଁ, ଜ୍ୱାଇଁକି ଉଦ୍ଦେଶ୍ୟମୂଳକ ଭାବରେ ଏସବୁ କରାଯାଇଛି, ଏସବୁ କଣ କ୍ୱେଶ୍ଚିନ୍? ଆଚ୍ଛା, ମୁଁ ମାମୁନି ମ୍ୟାଡମଙ୍କୁ ପଚାରିବାକୁ ଚାହିଁବି, ମାମୁନି ମ୍ୟାଡମ ହାପି ବାବୁ ଆଗରୁ କେବେ ଡ୍ରିଙ୍କସ କରନ୍ତି? ଆଗରୁ କେବେ ଆପଣ ସହିତ ମଦ ପିଇକି ଏଇଭଳିଆ କେବେ ବ୍ୟବହାର କରିଥିଲେ କି? ନାଇଁ ନାଇଁ, ଏମିତି କେବେ ବାଡାବାଡି କେବେ କରୁନାହିଁ, ଏଇଟା ପ୍ରଥମ ଥର ପାଇଁ ହୋଇଛି। ଆଜ୍ଞା, ଆପଣ କଣ ନିଷ୍ପତ୍ତି ଏବେ ନେଲେ? ତାଙ୍କୁ କ୍ଷମା କରିବେ, ତାଙ୍କ ସହିତ ରହିବେ, ତାଙ୍କୁ ପୂର୍ବ ଭଳି ଯେମିତି ଭଲ ପାଉଥିଲେ ସେମିତି ଭଲ ପାଇବା ଦେବେ? ନିଶ୍ଚୟ ପାରିବେ ତ? ନିଶ୍ଚୟ। ଯୋଉ ହାତ ଦିନେ ଆପଣଙ୍କୁ ସୁରକ୍ଷା ପାଇଁ କି ଆପଣଙ୍କ ହାତ ଧରିଥିଲା, ସେଇ ହାତ ଦିନେ ଆପଣଙ୍କ ଦେହରୁ ରକ୍ତ ବୋହିଲା, ଏହା ପରେ ବି ଆପଣ ତାଙ୍କୁ ବିଶ୍ୱାସ କରିବେ କି ସେ ମଦ କେବେ ଜୀବନରେ ପିଇବେ ନାହିଁ?
ରକ୍ତ ନିଶ୍ଚୟ ନିଶ୍ଚୟ ବିଶ୍ୱାସ କରିବି ଗୋଟେ ଟୋପା ଆଉ ରକ୍ତ ବୋହିନି ଆଜ୍ଞା, ଭରସା ଗୋଟେ ହିଁ ଟୋପା ବି ମଣିଷର ରକ୍ତ ମୁଁ ବୋହିନି। ଆପିବାବୁ ତାଙ୍କ ମୁହଁରୁ ଏଥିପାଇଁ ଏ ପ୍ରଶ୍ନର ଉତ୍ତର ଚାହିଁଲି କି ଆପଣ ଅନୁଭବ କରନ୍ତୁ କି ସିଏ ଆପଣଙ୍କୁ କେତେ ମାତ୍ରାରେ ବିଶ୍ୱାସ କରନ୍ତି, କି ତାଙ୍କର ନିଶ୍ଚୟ ଗୋଟେ ଆପଣଙ୍କଠାରୁ ସ୍ତ୍ରୀ ଅଧିକ ସ୍ୱାମୀକୁ ବିଶ୍ୱାସ ଅଛି କି ଆପଣ କେବେ ଆଗାମୀ ସମୟରେ ମଦ ପିଇବେ ନାହିଁ, ତେଣୁ ତାଙ୍କ ବିଶ୍ୱାସ ମୁଁ ଭାବୁଛି ବୋଧେ ଆପଣ କେବେ ଆଉ ଭାଙ୍ଗିବେ ନାହିଁ। କ'ଣ କହୁଛନ୍ତି ଆପିବାବୁ, ଭାଙ୍ଗିବେ? ଇମ୍ପସିବୁଲ, ମଦ ମୋର ଅଭ୍ୟାସ ନାହିଁ, ମୁଁ ହାବିଚୁଆଲ ପ୍ରଫେସନାଲ ଡ୍ରଙ୍କର ନୁହଁ। ସାଧାରଣତଃ ଏମିତି ଖୁସି ବାସରେ ମଣିଷ ମଦ ପିଅନ୍ତି, କଳାକାର ଲାଇନରେ ପ୍ରାୟ ଲୋକ ମଦ ପିଅନ୍ତି, ଆପଣ ସମସ୍ତଙ୍କୁ ପଚାରିବେ ମଦ ମୁଁ ପିଏ ନାହିଁ। ତ ମୁଁ ଯଦି ପ୍ରଫେସନାଲ ଡ୍ରଙ୍କର ହେଇଥାନ୍ତି ମୋ ମିସେସ, ତ ମୁଁ ତ ମିସେସକୁ ଭୟ କରେ, ସେଦିନ ଯେତେବେଳେ ମୁଁ ପିଇଦେଲି ମୋ ପାଟି ବାସ୍ନା ହବ ବୋଲି ମୁଁ ଆପଣ ତାକୁ ଭୟ କହିନି। କରନ୍ତି, କିନ୍ତୁ ବୋଧେ ମଦ ପିଇଲା ପରେ ଆପଣଙ୍କର ଭୟ ଦୂର ହେଇଗଲା। ଭୟ ଦୂର, ମଦ ପିଇଲା ପରେ ନୁହଁ, ମଦ ମଦ ମଦରେ ନିଶା ଭର୍ତ୍ତି କରି ବଦନାମ କରିବା ପାଇଁ ସବୁ ପ୍ଲାନିଂ କରାଗଲା। ଆଜ୍ଞା, ଆଉ ଏ ଲୋକ ଯୋଉମାନେ ଆମର କିଛି ଲୋକ ଅଛନ୍ତି ଏଇସବୁ ଜିନିଷ ଭିଡିଓ ସେୟାର କରି ଲୋକଙ୍କୁ ପ୍ରୋତ୍ସାହନ ଦେଇଛନ୍ତି ଯେ କମେଣ୍ଟସ ମାଧ୍ୟମରେ ଖରାପ କଥା ଗାଳି ଗୁଲଜ କରାଯାଏ ବୋଲି, କେହି ନ ଜାଣିଲେ ଆପଣ ଜାଣିଛନ୍ତି ସତ୍ୟ ଦିନେ ନା ଦିନେ ପଦାକୁ ଆସିବ, ସତ କଣ ସମସ୍ତେ ଜାଣିବେ। ନିଶ୍ଚିନ୍ତ ଭଗବାନ ଅଛନ୍ତି, ଧର୍ମ ଅଛି ଦୁନିଆରେ, ମୁଁ ଏମିତି କୌଣସି ଜଘନ୍ୟ କାମ ଆଚ୍ଛା କରିନି। ଆପିବାବୁ, ଆପଣ ଆଜି କ'ଣ ଅନୁତାପ କଲେ? କ'ଣ ସେଦିନ ଘଟଣା ପରେ ଆପଣଙ୍କୁ ଗଣମାଧ୍ୟମର ତୁହାକୁତୁହା ପ୍ରଶ୍ନବାଣରେ ଆପଣ ଘାଇଲା ହୋଇଛନ୍ତି, ସୋସିଆଲ ମିଡ଼ିଆରେ ଆପଣଙ୍କୁ ବଦନାମ କରାଯାଇଛି, ଆପଣ ବିଭିନ୍ନ ମହଲରେ ନିନ୍ଦିତ ବି ହୋଇଛନ୍ତି, ପରିବାରରେ ବି ମୋତେ ଲାଗୁଛି ନିହାତି କେଉଁଠି ନା କେଉଁଠି ପରିବାରରେ ବି ଆପଣ ଗାଳି ଖାଇଥିବେ, ଆପଣଙ୍କ ପ୍ରତି ଯେଉଁ ବ୍ୟବହାର ଥିବ ପୂର୍ବରୁ ତାହା ଲୋକମାନଙ୍କର ବଦଳିଥିବ। ଏବେ କ'ଣ ଅନୁତାପ କଲେ, କ'ଣ ହରେଇଲେ ହାପି ହେବୁ, ଆଉ କ'ଣ ପାଇଲେ? କୁସଙ୍ଗ ମାନେ ଅନ୍ୟକୁ ବିଶ୍ୱାସ କରିବା ବହୁତ ବଡ଼ ଭୁଲ ହେଇଯାଇଛି, ଯୋଉଟାକି ଆପଣମାନେ ଦେଖନ୍ତୁ। ସାଧାରଣତଃ ଅଳ୍ପ ବହୁତ ସମସ୍ତେ ଡ୍ରିଙ୍କସ କରନ୍ତି, ମୁଁ ସେମିତି ପ୍ରଫେସନାଲ ଡ୍ରଙ୍କର ନୁହଁ, ମୁଁ ଯଦି ସେମିତି ପ୍ରଫେସନାଲ ଡ୍ରଙ୍କର ହେଇଥାନ୍ତି ମୋ ସ୍ତ୍ରୀ ତ ମୋ ପାଖରେ ନଥାନ୍ତା, କାରଣ ମଦ ତାର ପରମ ଶତ୍ରୁ, ମୋ ସ୍ତ୍ରୀର ପରମ ଶତ୍ରୁ ହେଲା ମଦ। ବାହାଘର ବର୍ଷ 3 ବର୍ଷ ପରେ ମୋର ଗୋଟେ ପ୍ରୋବ୍ଲେମ ହେଇଥିଲା, ଯେଉଁଥିପାଇଁ ସେ ସବୁରୁ ମୁଁ ନିବୃତ ରହିଥିଲି। ଯୋଉ ଲୋକ ମୋତେ ବ୍ଲେମ୍ କରିବାକୁ ଚାହୁଁଥିଲେ ସିଏ ମୋତେ ପ୍ରଥମ ଦିନ ଠାରୁ ମୋତେ ମଦର ଅଫର କ'ଣ ଦଉଥିଲେ, ମୋ ଘଟଣା ସାଙ୍ଗ ଘଟିଥିଲା ସେଦିନ, କାହିଁକି ଆପଣ ମଦ ପିଇଲେ, ଆପଣ ପିଇଥିଲେ ନା କେଉଁମାନେ ଆପଣଙ୍କୁ ପିଆଇ ଦେଇଥିଲେ ହାପି ବାବୁ? ଶୁଣନ୍ତୁ ମୁଁ କହୁଛି, ପ୍ରଥମ ଯୋଉଦିନ ଯାତ୍ରା ପଡିଲା ଆମର, ଘଟଣାଟା ହେଲା 14 ତାରିଖରେ, 13 ତାରିଖ ରାତିରେ ଘଟଣା ଭାଇରାଲ କରାଗଲା ତାକୁ 17 ତାରିଖ ଦିନ ଉଦ୍ଦେଶ୍ୟ ମୂଳକ ଭାବରେ। ଆଜ୍ଞା, ଏମିତି ବି ଉଡ଼ା ଖବର ମୋ ପାଖକୁ ଆସିଛି ଯେ ଭାଇରାଲ କରା ହବ ଭିଡ଼ିଓ, ତମେ କିଛି ସର୍ଟ ଆଉଟ କରିଦିଅ, ଇଏ କରିଦିଅ, ସେ କରିଦିଅ। କଣ ଭାଇରାଲ, ମୁଁ କଣ କରିଛି? ମୋ ସ୍ତ୍ରୀକି ମୁଁ ଯେ ଅପଡେଟ୍ ପକେଇଦେଲି, କଣ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହଉନି, ମୁଁ ତ ଗାଡି ଭିତରେ ପକେଇଲି, ସେ ବିକଳରେ ଡୋର ଖୋଲିକି ବାହାରକୁ ପଳେଇଲି ଯେ ମୁଁ ଦେଖନ୍ତୁ, ଯେତେବେଳେ ଗାଡି ମାନେ ଷ୍ଟିଅରିଂ ଡ୍ରାଇଭିଂ କରୁଛି ଜଣେ ଯଦି ଫିଲ୍ଡ ବିରକ୍ତ ହବନି, ମୁଁ ତା କାହିଁ ବାଜି ଯାଇଥାନ୍ତା, ସିଏ ତ ସେସବୁ ଜିନିଷ ଜାଣିନି ନା, ହେ ତମେ ରଖୁନ କାହିଁକି ଗାଡିର ଷ୍ଟିଅରିଂ ବୋଲି ସେ ରାଗରେ ମୁଁ ପିଟିଦେଲି। ଗୋଟେ ହେଲା କଥାଟା ଏଇଆ, କାଲି ମୁଁ ନିଶାସକ୍ତ ଅବସ୍ଥାରେ ଯାଉଥିଲି, ମୁଁ କୋଉଠି ଆଗରେ ରଖିଥାନ୍ତି କି କଣ କରିଥାନ୍ତି, ମୁଁ ତ ମତେ ମୁଁ ତ କହୁଛି ମାମୁନି ମୋ ମୁଣ୍ଡ ବୁଲେଇ ହେଇଯାଉଛି, ମାମୁନି ମତେ ଭଲ ଲାଗୁନି, ତୁ କିଛି ବିରକ୍ତ କରନି, 3 ଦିନ ପଳେଇବା ଆମେ ଗୋଟେ ଜାଗାରେ ରେଷ୍ଟ ନେବା। ଏତି ସତ୍ୟ ଭିତରେ ସାଙ୍ଗେ ସାଙ୍ଗେ ସେ ମୋ ବୋଉକୁ ଫୋନ କରିକି, ବୋଉ କେବେ ମଦ ପିଅନ୍ତିନି, ଆଜି ମଦ ପିଇ କିନ୍ତୁ ହଉଛନ୍ତି, ମଦ ପିଇଛନ୍ତି, ମତେ ସେଇଟା ବେଶୀ ଖରାପ ଲାଗିଲା। ଛୋଟିଆ ଘଟଣା, ସେଇଠି ସାଙ୍ଗେ ସାଙ୍ଗେ ସମାଧାନ ହେଇପାରିଥାନ୍ତା, ତାକୁ ଯିବାକୁ ଦେଲେନି ଗାଡି ବାହାରକୁ, ଯେତେବେଳେ ସେ ଆସିଲା ସେ ଗାଡି ତାକୁ ମୁଁ ଟାଣୁଛି, ତାକୁ ଯିବାକୁ ଦେଲେନି, ଭିଡ଼ିକି ରଖିଲି। କିଛି ଲୋକମାନେ ଜବରଦସ୍ତ ସେଠି ମୋ ସାଙ୍ଗେ କଲେ, ଯୁକ୍ତି ଦରବାର କଲେ, ମତେ ଗାଳି ଗୁଲଜ କଲେ, ବୁଝିପାରିଲେ? ତ ମୁଁ ତ ସେମାନଙ୍କୁ ବୁଝଉଛି, ଆରେ ଭାଇ କିଛି ଘଟଣା ନାହିଁ, ତମେ ତମ ପାଖରେ ଯାଅ, କିଛି ନାହିଁ, ସେ ଯିବ। ଆପଣ ସେ ଭିଡ଼ିଓ ଦେଖିପାରୁଥିବେ, ତାପରେ ମୁଁ ସବୁ ଜିନିଷ ଭିଡ଼ିଓ ମାଧ୍ୟମରେ ଦେଖିକି ପଛରେ ମୁଁ ଜାଣୁଛି, ମତେ ଯାହା ମିସେସ୍ କହୁଛି। ମାନେ ସେଦିନ ଯାହା ବି ଘଟଣା ସେଦିନ ରାତିରେ ଗାଡ଼ି ଭିତରେ ଘଟିଲା, ଆପଣ କହୁଛନ୍ତି କେବଳ ମଦ ନିଶା ଥିଲା, ଆଉ ଯେଉଁ ମଦ ନିଶା ଆପଣଙ୍କର ପୁରା ପୁରୀ ମଦ ନିଶା ନୁହେଁ, ତପସ୍ୟାର ଇଏ ପାଣି ଫଟକା ଭଳି ସେ ପୁରା ଆପଣଙ୍କୁ ନଷ୍ଟ କରିଦେଲା, ତା ଆପଣ ଏବେ ଅନୁତାପ କରୁଛନ୍ତି ତ? ଅନୁତାପ ତ ବହୁତ କରୁଛି। ଶୁଣନ୍ତୁ ଗୋଟେ ଜିନିଷ, ମଦ ନିଶା ସାଧାରଣତଃ ମଦ ନିଶା ଗୋଟେ ଲୋକରେ, ଗୋଟେ ଲୋକ ଏମିତି ଉତ୍କ୍ଷିପ୍ତ ହେଇଯିବ, ମଦ ନିଶାରେ ବଚସା ନିଜର ବାକ୍ ସଂଯମ ରହିବନି, ଏଇଟା ଏକ୍ସେସ ଯୋଉମାନେ ଡ୍ରିଙ୍କସ କରନ୍ତି ସେମାନଙ୍କର ବାକ୍ ସଂଯମ ରହିବ। ମୁଁ ଜଷ୍ଟ ମାନେ ଆପଣ ଯିଏ ଅଙ୍ଗେ ଲିଭେଇଛି ସିଏ ହିଁ ବିଶ୍ୱାସ କରିବ, ଯେତେ ଲୋକମାନଙ୍କୁ ମୁଁ କେତେ ଜଣଙ୍କୁ ବୁଝେଇବି। ଆଚ୍ଛା ଆଚ୍ଛା ମାମୁନି ମ୍ୟାଡ଼ାମ, ଆପଣ ଜାଣିବାକୁ ଚାହିଁବି ସେ କେବେ ମଦ ପିଅନ୍ତି ନାହିଁ, ସେଦିନ ରାତିରେ ଯେତେବେଳେ ସିଏ ଆପଣଙ୍କୁ ହାତ ଉଠେଇଲେ, ଆପଣଙ୍କୁ କେଉଁଭଳି ରୂପରେ ସେ ଆପଣଙ୍କ ଆଗରେ ଥିଲେ, ଯାହାଙ୍କ ହାତ ଧରି ଆପଣ ବାହା ହୋଇଥିଲା ବେଳେ ଯେଉଁ ଅନେକ ସ୍ୱପ୍ନ ଦେଖିଥିବେ,
हापी मते बहुत खुशी रे रखिबे, मो पादरे कंटा फुटेया को देबे नाही, मो पादरु टिकिए बुंदाए रक्त बोहिया को देबे नाही, किंतु सी आज मते मारी की रक्ताक्त करिछंती। कौन अनुभव करथिले सही मुहूर्त रे मैडम? रक्ताक्त काई आपण कहउछन्ती रक्ताक्त काई सेदिन माने मु भाबली जे गाड़ीटा नहीं कि माने से जेतु इनबैलेंस हेले गाँव कुहुड़ी पड़ा नाटक भांगी तो मु भाबली कौन कि गाड़ीटा कौट नहीं पिटी देवे सी भी बहुत इनबैलेंस मान चालीटा ठीक है मुझे देख ली चलुच्च कर गाड़ी में बस ले गाड़ी भी चलेले स्टेरिंग भी मानते गाड़ी ठीक से चलेले से मो गाड़ी चाबीटा को घोड़ी आने ता परदिन ଏଇ ଘଟଣା ତା ପୂର୍ବରୁ ମୋ ଶାଶୁଙ୍କୁ ବି ଫୋନ କରି ମୁଁ କହୁ କହୁ ମୁଁ ତାଙ୍କ ପାଖରୁ ଚାବିଟା ଛଡେଇ ଆଣିଲି ସେଥିପାଇଁ ସେ ମୋତେ ପୁରା ମାନେ ବାଡ଼େଇ ଦେଲେ ଆଉ ଆପଣ କ୍ଷମା କରି ଦେଇଛନ୍ତି ମ୍ୟାଡମ୍? ଆଜ୍ଞା ସତରେ କ୍ଷମା କରି ଦେଇଛନ୍ତି ନା? ଯେହେତୁ ସମ୍ପର୍କ ଅଛି ଭାଙ୍ଗି ଗଲେ ଓଡ଼ିଆ ଘରର ବୋହୂ ଆପଣ, ଅନେକ ବାଦ ବିବାଦ ପଡ଼ିବ, ଲୋକ ଲଜ୍ଜା ହେବ, ତାକୁ ଭୟଭୀତ ହୋଇକି ଆପଣ କ୍ଷମା କରିଦେଲେ ନା? ହୃଦୟରୁ କ୍ଷମା କଲେ, ଯେହେତୁ ସେ ହୃଦୟ ମଣିଷଟାକୁ ଭଲ ପାଇ ହାତ ଧରିଥିଲେ। ନାଇଁ ମୁଁ ମୁଁ କେବେ ବି ସେ ଏମିତି କରନ୍ତି ନାହିଁ ତେଣୁକରି ମୁଁ ତାଙ୍କୁ କ୍ଷମା କରିଦେଇଛି ଆଉ ସେଟା ତ ସେ ତାଙ୍କର ଭୁଲରେ ହେଇଛି ସେ ଜାଣିପାରିନାହାନ୍ତି ଭୁଲରେ ହେଇଛି ସେଥିପାଇଁ କିନ୍ତୁ କେଉଁଠି ନା କେଉଁଠି ହାପି ବାବୁ, ଆଜିର ଚିତ୍ର ଯାହା ମୁଁ ଦେଖୁଛି, ଯେତେ କ୍ଷମା କରିଦେଲେ ବି ମନ ଭିତରେ କେଉଁ ନା କେଉଁଠି ଦୁଃଖ ରହିବ, ରହିବ କି ମ୍ୟାଡ଼ାମ, ମାମୁନି ମ୍ୟାଡ଼ାମ? ଶୁଣନ୍ତୁ, ମୁଁ ମୋ ଚରିତ୍ର ବିଷୟରେ ମୁଁ କେତେ ମୁଁ ତ ନିଜେ ସଫେଇ ଦେବାକୁ ଚାହୁଁନି। ଆପଣମାନେ ମୋ ସ୍ତ୍ରୀକି ପଚାରନ୍ତୁ ମୁଁ କ'ଣ ବାସ୍ତବ ଜୀବନରେ ବାସ୍ତବ ଲାଇଫରେ ମୁଁ କ'ଣ, ହାପିବାବୁ ବହୁତ ଆମେ ସରଳ ଚାହିଁବୁ, କଥା। ଦେଖନ୍ତୁ ଆପଣ କ୍ଲାରିଫିକେସନ ଦେବାର ଆବଶ୍ୟକତା ନାହିଁ, ଆପଣ ଜଣେ ସୁକଳାକାର, ଆପଣଙ୍କର ଯେଉଁ ମଞ୍ଚ ଉପରେ ଯେଉଁ ଚରିତ୍ର ଥାଏ ସେ ଚରିତ୍ରକୁ ନେଇକି ବହୁତ ଲୋକ ବି ନିଜର ବ୍ୟକ୍ତିଗତ ଜୀବନରେ ତାକୁ ବଦଳାନ୍ତି। ଫିଲ୍ମ ଜଗତର ଅଭିନେତା ହୁଅନ୍ତୁ କି ଯାତ୍ରା ଜଗତର ଅଭିନେତା ହୁଅନ୍ତୁ, ଆପଣମାନେ ଅନେକ ସମୟରେ ସମାଜକୁ ଅନେକ ଦୃଷ୍ଟାନ୍ତମୂଳକ ଚିତ୍ର ଦେଖାଇଥାନ୍ତି, କିନ୍ତୁ କେଉଁ ନା କେଉଁଠି ଆପଣମାନଙ୍କ ବ୍ୟକ୍ତିଗତ ଜୀବନ ବି ରେ ବି ତାକୁ ନିଜେ ନିଜେ ବି ୟୁଟିଲାଇଜ୍ କରିବାର ଆବଶ୍ୟକତା ଅଛି ହାପି ବାବୁ। ନଚେତ୍ କ'ଣ ହେବ, ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁ ଆପଣଙ୍କ ଫ୍ୟାନ୍ ମାନେ ଅଛନ୍ତି, ସେମାନଙ୍କ ଉପରେ ଗୋଟେ କୁପ୍ରଭାବ ପଡ଼ିବ। ସବୁଠାରୁ ବଡ଼ କଥା ହେଉଛି ହାପି ବାବୁ, ଇଏ ଘଟଣା ପରେ ବୋଧେ ହୁଏ ଆପଣ ମଦ ଛୁଇଁବେ ନାହିଁ, କିନ୍ତୁ ମାମୁନି ମ୍ୟାଡ଼ାମଙ୍କ ମନରେ ଆଉ ସମାଜରେ କ'ଣ ଚିତ୍ର ଆଣିବେ, କେମିତି ନିଜକୁ ଆଉ ଥରେ ତିଆରି କରିବେ, ସେ ପୁରୁଣା ହାପି କରୁ କେମିତି ଆଣିବେ? ସିଏ ପୁରୁଣା ହାପିକର ହେଇକି ଅଛନ୍ତି ଆଉ ତାଙ୍କୁ ଆଉ ବେଶୀ ପ୍ରେସର ଦେଲେ ବେଶୀ ତାଙ୍କର ଦେହ ବି ଖରାପ ଅଛି ତେଣୁକରି ମୁଁ ଅନୁରୋଧ କରିବି ଆଉ ସବୁ କିଛି ପଚାରନ୍ତୁ ନାହିଁ ହାପି ବାବୁ, ସିଏ ତ ଏଇଟା ଭୁଲ ତ ହେଉଛି ହେଇଛି ଗୋଟେ ଭଲ ସ୍ତ୍ରୀଙ୍କର ଲକ୍ଷଣ। ହାପି ଆପଣ ଅନୁଭବ କରିପାରୁଥିବେ, ଗୋଟେ ଭଲ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଉପରେ ଆସୁଥିବା କେବଳ କଥା ବାଣରେ ସିଏ ଘାଇଲା ହେଇଯାଉଛନ୍ତି, ଆପଣ ଘାଇଲା ହେବା ବଦଳରେ ତାଙ୍କୁ କଷ୍ଟ ହେଉଛି, କିଏ କଟୁ କଥା ତାଙ୍କ ସ୍ୱାମୀଙ୍କୁ ନ ବାଧୁ। ତେଣୁ ଆପଣ ଆଗାମୀ ଦିନରେ ପ୍ରତିଶ୍ରୁତି ଦିଅନ୍ତୁ କି ଆପଣଙ୍କ ଧର୍ମପତ୍ନୀଙ୍କୁ ବି ହାତ ଉଠାଇବା ତ ଦୂରର କଥା, କଟୁ କଥା ଟିକେ ବି କହିବେ ନାହିଁ। ସିଏ ନିଜେ ଅନୁଭବ କରିବ, ସିଏ ନିଜେ ଜାଣିଛି ମୁଁ ତାକୁ ଆଗରୁ କେତେ କଟୁ କଥା କହିକି ଗାଳି ଗୁଲଜ କରେ। ପ୍ରତ୍ୟେକଟି କଥା ମୁଁ ତାକୁ ପଚାରିକି କରେ, ମୋର ସମସ୍ତ ପ୍ରକାର ସବୁ ମୋ ବାପା ମା ଘର ଦ୍ୱାର ସବୁ ଜିନିଷ ତା ଉପରେ ଦାୟିତ୍ୱ, ସବୁ ଜିନିଷ ମୁଁ ତାକୁ ପଚାରିକି କରେ, ଏମିତିକି ଯୁଆଡେ ଯାଏ ବି ତାକୁ ପଚାରିକି ଯାଏ, ବୁଝିଲେ ନା? ମୁଁ କେତେ ଭଲ ପାଏ ମୋ ସ୍ତ୍ରୀକି ମୁଁ ଜାଣିଛି, ବୁଝିଲେ? ଯେଉଁମାନେ ମୋ ସାଙ୍ଗରେ ଚଳୁଛନ୍ତି ସେମାନେ ଜାଣିଛନ୍ତି। ଏଇଟା ଗୋଟେ ଆକ୍ରୋଶମୂଳକ ଭାବରେ ଜଣକୁ ବଦନାମ କରିବା ପାଇଁ କାମ କରାଯାଇଥିଲା, ଠିକ ଯାହାଫଳରେ ଅଛି ଆପଣ ନିଜର ଭୁଲ ବୁଝିଛନ୍ତି, ଯେଉଁମାନେ ବଦନାମ କରିବାକୁ ଚେଷ୍ଟା କରିଛନ୍ତି ସେ ଆଗାମୀ ଦିନରେ ବି କରିପାରନ୍ତି, ଆପଣ ସେ ଦିଗରେ ସତର୍କ ରହିବେ। କିନ୍ତୁ ଶେଷ ପ୍ରଶ୍ନ ସେମାନେ ଆପଣଙ୍କୁ ଧରା ରହିବ, ପଡ଼ିବେ ସତ୍ୟ ବାବୁ, ହଁ ସେମାନଙ୍କ ହାପି ସେମାନେ ବାବୁ ନିଶ୍ଚୟ ଧରା। ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ସମାଜକୁ ଆପଣ କ'ଣ କହିବେ? ମୁଁ ମୋ ଦର୍ଶକ ଦେବତା ମାନଙ୍କୁ ଏତିକି ଅନୁରୋଧ କରିବି, ଆପଣ ମାନେ କେହି ନହେଲେ ଆପଣ ମାନେ ଭଲ ଭାବେ ମତେ ଯେମିତି ଭଲ ପାଉଛନ୍ତି ସେମିତି ଭଲ ପାଆନ୍ତୁ। ଏଇଟା ଗୋଟେ ମୋର ଗ୍ରହ ଖରାପ ଥିଲା, ମୋର ଶନି 7:30 ପଡ଼ିଛି 23 ତାରିଖ ପର୍ଯ୍ୟନ୍ତ। ଆପଣ ବିଶ୍ୱାସ କରନ୍ତି ହାପି ବାବୁ, ଆପଣ ଗ୍ରହ କଣ ନକ୍ଷତ୍ର ଉପରେ ବିଶ୍ୱାସ କରନ୍ତି ଆଜିର ଆଧୁନିକ ବହୁତ ସମାଜରେ? ବହୁତ ଗ୍ରହ ନକ୍ଷତ୍ର ଦେବାଦେବୀ ସ୍ପିରିଚୁଆଲ ସବ ନାହିଁ, ଠାକୁର ଭଗବାନ
ଏସବୁ ନଥିଲେ ଦୁନିଆ ଚାଲନ୍ତାନି। ଠିକ ଅଛି, ସମାଜକୁ ଆପଣ କ'ଣ କହିବେ, କ'ଣ ଅନୁଭବ କଲେ, ଆଉ ସମାଜକୁ ଆପଣ କ'ଣ କହିବେ ଯାହାଫଳରେ ଅନ୍ୟମାନେ ଯେଉଁମାନେ ଡ୍ରିଙ୍କସ କରୁଛନ୍ତି ସେମାନଙ୍କୁ ଆପଣ କ'ଣ କହିବେ? ଯେଉଁମାନଙ୍କର ଡ୍ରିଙ୍କସ କରିବାର ଇଚ୍ଛା ଅଛି, ଆପଣମାନେ କାହାଠାରୁ ଡ୍ରିଙ୍କସ କରନ୍ତୁ ନାହିଁ। ଆପଣମାନଙ୍କର ଯଦି ଇଚ୍ଛା ହେବ ନିଜେ ନିଜେ ସୁସ୍ଥ ଭାବରେ ମଦ୍ୟପାନ କରନ୍ତୁ। ମାନେ ଆପଣ କହିବାକୁ ଚାହୁଁଛନ୍ତି ଲୋକମାନେ ମଦ ପିଅନ୍ତୁ? ନା, ଆପଣ କହିବାକୁ ଚାହୁଁଛନ୍ତି ଲୋକମାନେ ମଦ ପିଇବାକୁ, ଆପଣ କ'ଣ ବ୍ରାଣ୍ଡ ଆମ୍ବାସାଡର କରିବାକୁ ଚାହୁଁଛନ୍ତି ହ୍ୟାପି ବାବୁ? ମୋ କଥା ଟିକେ ବୁଝନ୍ତୁ, ଯେଉଁମାନେ ମଦୁଆ ତାଙ୍କୁ ଆପଣଙ୍କ ମଦ ଛାଡ଼ି ପାରିବେ ଏଇ ଆମ କାହିଁକି ଆମ ଆପଣ ଏ ସାକ୍ଷାତକାର ଶବ୍ଦ ମାଧ୍ୟମରେ? କହିବେ ନାହିଁ କି ଯେଉଁମାନେ ମଦ ପିଇବାକୁ ଆଗାମୀ ଦିନରେ ଭାବୁଛନ୍ତି ସେମାନେ ଥରେ ମୋ ଚିତ୍ର ଦେଖନ୍ତୁ ଯେ କି ମୁଁ କେତେ ମୋ ସ୍ତ୍ରୀକୁ ଭଲ ପାଉଥିଲି ଆଉ ମଦ ଆଜ୍ଞା ପିଇବା ପରେ ମୋର କ'ଣ ଶୁଣନ୍ତୁ, ହେଲା? ମୋ କଥା ଟିକେ ଶୁଣନ୍ତୁ। ମଦ ମଦର କମାଲ ଏସବୁ ନୁହଁ, ଏସବୁ ହେଲା ଟାବଲେଟର କମାଲ। ଆଲଟ୍ରାକ୍ସ ଟାବଲେଟ ଦିଆଯାଇଛି, ତା ପରଦିନ ମୁଁ ଡକ୍ଟର ପାଖକୁ ଯାଇଥିଲି, ପ୍ରେସ୍କ୍ରିପ୍ସନ୍ ଧରିକି ଆସିଛି, ମୋତେ ମୋ ବ୍ଲଡ୍ ଟେଷ୍ଟ ହେଇଛି, ମୋତେ ଭେନ୍ ଇଞ୍ଜେକ୍ସନ୍ ଦିଆଯାଇଛି, ସାଲାଇନ୍ ଦିଆଯାଇଛି। 4 ଦିନ କାଳ ମୁଁ ଯାତ୍ରା ଠିକ୍ସେ କରିପାରିଲିନି, ଶୋଇକି ରହିଲି ଘର ଭିତରେ। ଆପଣ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମଦଟାକୁ ତ ମୁଁ ସମ୍ପୂର୍ଣ୍ଣ ବିରୋଧ କରେ, ଆମ ବ୍ରାହ୍ମଣ ଲୋକ ମଦ ପିଇବା କଥା ନୁହଁ, ବୁଝିଲେ? ଆଜ୍ଞା, ଯେହେତୁ ମୁଁ ମଦକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିଥିଲି, ଯେତେବେଳେ ମୁଁ ଏକୁଟିଆ ଥିଲି ଯାତ୍ରା ପାଟିରେ, ମୁଁ ମଦ ଫଦ ପିଉଥିଲି, ମୋ ସ୍ତ୍ରୀ ଆସିଲା ପରେ ମୁଁ ମଦ ଟଚ୍ କରେନି, ଠିକ ଅଛି। ଆଜି ବୁଝିପାରିଲେ? ପରଠାରୁ ଆପଣ ପ୍ରମିସ କରନ୍ତୁ କି ଜୀବନରେ ବଞ୍ଚିଥିବା ଯାଏ ଏ ମଦ ଠାରୁ ଦୂରେଇ ରହିବେ, ଏ ନିଶ୍ଚିତ ନିଶା ଠାରୁ ଦୂରେଇ ରହିବେ, ଆଉ ନିଶ୍ଚିତ ସେହିଭଳି ଖଳ ପ୍ରକୃତିର ଲୋକଙ୍କ ଠାରୁ ଦୂରେଇ ରହିବେ ଯେ ଆପଣଙ୍କ ଦାମ୍ପତ୍ୟ ଜୀବନ ମଧ୍ୟରେ କଳହ ସୃଷ୍ଟି କରିପାରନ୍ତି। ନିଶ୍ଚିତ ନିଶ୍ଚିତ। ଆଉ ଗୋଟେ କଥା ଏଇ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ମଦ ମରେ ମରଦ ଏ ମରେ ମରିବ, ଦରେ ଦରିଦ୍ର ହବ, ଏଇଟାକୁ ବାର୍ତ୍ତା ମାଧ୍ୟମରେ ଆମ ଯାତ୍ରା ମାଧ୍ୟମରେ ବୁଝିବା ଯାଉଛି। ତ ମଦ ବହୁତ ଯେତିକି ବହୁତ ଧନ୍ୟବାଦ ହାପି ବାବୁ, ଆଉ ମାମୁନି ମ୍ୟାଡ଼ାମ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସାଙ୍ଗେ ଯୋଡ଼ି ହେଇଥିଲେ, ଅନୁତାପ ବି କଲେ। ଆମେ ଆଶା କରିବୁ ଯେଉଁ ଖୁସିର ଯେଉଁ ସଂସାର ଥିଲା ଆପଣଙ୍କର ପୁଣି ଆଗାମୀ ଦିନରେ ଆଗକୁ ଯାଉ, କାରଣ ଆପଣ ଦୁଇ କଳାକାରଙ୍କୁ ଯାତ୍ରା ମଞ୍ଚ ଅପେକ୍ଷା କରିଛି, ଶହ ଶହ ଯାତ୍ରା କଳାକାରମାନେ ଅପେକ୍ଷା କରିଛନ୍ତି, ଆପଣଙ୍କର ଅନେକ ଚରିତ୍ର ଆଉ ମାମୁନି ମ୍ୟାଡ଼ାମଙ୍କର ସୁନ୍ଦର ସୁନ୍ଦର ଗୀତ ଶୁଣିବାକୁ ଅନେକ ଲୋକ ମଞ୍ଚ ତଳେ ଅପେକ୍ଷା କରିଛନ୍ତି। ଆପଣମାନଙ୍କର କୌଣସି ବି ଚିତ୍ର, କୌଣସି ବି ଆକ୍ଟିଭିଟି ସେହିଭଳି ଦର୍ଶକମାନଙ୍କୁ, ଆପଣଙ୍କୁ ଭଲ ପାଉଥିବା ଫ୍ୟାନ୍ମାନଙ୍କ ମନରେ ଦୁଃଖ ନ ଦେଉ। ନିହାତି ଭାବରେ ଆପଣମାନେ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ହାପି କର, ମାମୁନି କର, ଯିଏକି ଯାତ୍ରା ଜଗତର ଜଣେ ସୁନାମଧନ୍ୟ ନାୟକ, ଏବଂ ତାଙ୍କ ଧର୍ମପତ୍ନୀ ମାମୁନି କରଙ୍କର ଏକ ଭିଡ଼ିଓ ଭାଇରାଲ୍ ହୋଇଥିଲା, ଯେଉଁ ଭିଡ଼ିଓକୁ ନେବା ପରେ ସୋସିଆଲ୍ ମିଡ଼ିଆ ପାଖରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସମସ୍ତେ ହାପି କରଙ୍କୁ ବଦନାମ କରିଥିଲେ, ତାଗିଦ କରିଥିଲେ, ସେ ନିନ୍ଦିତ ବି ହୋଇଥିଲେ, ଏବଂ ଆଜି ତାଙ୍କର ସଫେଇ ରଖିଲେ। ନ୍ୟୁଜ୍ ଏଇଟ୍ ଓଡ଼ିଆର ସ୍କ୍ରିନ୍ରେ ଏକ୍ସକ୍ଲୁସିଭ୍ ଭାବେ ଦୁଇ ଜଣ ଆସିଲେ, ଅନୁତାପ ବି କଲେ, ଏବଂ ଆଗାମୀ ଦିନରେ ଏ ଘଟଣା ଆଉ ନ ସାମ୍ନାକୁ ଆସିବ ତାକୁ ବି ପ୍ରତିଶ୍ରୁତି ନେଲେ। ବହୁତ ବହୁତ ଧନ୍ୟବାଦ। ତେବେ ଆଗାମୀ ଦିନରେ ଅନେକ ବଡ଼ ଖବର ସହିତ ମୁଁ ସତେଜିତ ହାଜର ହେବୁ, କିନ୍ତୁ ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।